କନସେପ୍ଟ ଗୋଟେ ବହୁତ ଭଲ ଇନିସିଏଟିଭ୍ ସେମାନେ ନେଇଛନ୍ତି ଯେ ଗୋଟେ ହୃଦୟ ଆରୋଗ୍ୟ ରଥ ସେଇଟା ଗୋଟେ ତିନିଟା ଯାକ ସିଟି ଆମର କଟକ ଭୁବନେଶ୍ୱର ଏବଂ ପୁରୀ ଏଇ ତିନିଟାକୁ ଯିବ ମୁଁ ଧନ୍ୟବାଦ ଦେବି ଯେ ମଣିପୁରର ହସ୍ପିଟାଲର ଡାଇରେକ୍ଟର ଡକ୍ଟର ଶକ୍ତି ବାବୁଙ୍କୁ କ୍ୟାମ୍ପେନିଂ ପାଇଁ ବର୍ତ୍ତମାନ ଆମେ ଅଛୁ ITR ଆଉ ITR ବର୍ତ୍ତମାନ ଆମ କ୍ୟାମ୍ପେନିଂ ଆରମ୍ଭ ହୋଇସାରିଲାଣି ଆମ ସାଙ୍ଗରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଆଟାଚ୍ ହେଲେଣି ଆଣ୍ଡ ତା ସାଙ୍ଗରେ ବହୁତ ସାରା ପବ୍ଲିକ୍ ମଧ୍ୟ ଆସିଲେଣି ଚାଲନ୍ତୁ ତାଙ୍କଠୁ ବୁଝିବା ଯେ ସେ ହାର୍ଟ ଆଟାକ୍ର ମୂଳ କାରଣ ଆଉ ହାର୍ଟ ଆଟାକ୍ରୁ ପ୍ରିକସନ୍ ନେବା ପାଇଁ ଗୋଟେ ଲୋକ କ'ଣ କ'ଣ ତା'ର ସବୁ ନେଇପାରିବ ପ୍ରିକସନ୍ ହାର୍ଟ ଆଟାକ୍ କା ମେନ୍ ରିଜନ୍ କ୍ୟା ହେ ହାର୍ଟ ଆଟାକ୍ କା ମେନ୍ ରିଜନ୍ ହେ ଆପକା ହମାରି ଜୈସି ଲାଇଫ୍ ଷ୍ଟାଇଲ୍ ଅଭି କେ ଟାଇମ୍ ପେ ଅର୍ ଆଲ୍କୋହଲ୍ ୟୁଜିଂ ଟବାକୋ ପ୍ରଡକ୍ଟ ସଚ୍ ଆଜ୍ ସିଗରେଟ୍ସ तो इस वजह से मोस्टली हाँ मोस्टली अभी यंग जनरेशन में ज़्यादा हार्ट अटैक की प्रॉब्लम है तो इस चीज़ों को अगर यंग जनरेशन अवॉइड करते हैं तो मोस्टली वो चीज़ें थोड़ा कम डेफिनेटली होगी ओके तो इस चीज़ के लिए हमें यंग जनरेशन को क्या मैसेज देना चाहिए क्या प्रिकॉशन लेना चाहिए यंग जनरेशन को पहले एक हेल्दी लाइफ स्टाइल चूज़ करनी चाहिए बैलेंस डाइट होना चाहिए एक यूज़ ऑफ एल्कोहल कम एल्कोहल टबैको प्रोडक्ट्स थोड़ा कम करना स्ट्रेस से थोड़ा अवॉइड करना स्ट्रेसफुल रहना और एक्सरसाइज करना एक हेल्दी लाइफस्टाइल चूज करना डेफिनेटली पचे लगे जे रक्तचाप रो मुख्य कारण मुख्य कारण हो निद कम खाइबा लुण प्रथम जिनस तुम लुण मात्रा को टिके रिड्यूस कर जी दरकार से मोर देन नॉट दैट नंबर टू है रेस्ट निया प्रॉपर रेस्ट अर्ली टू बेड अर्ली टू रेस्ट जोटा अच्छी सेमतीटा दरकार अबिका से लोग जिन कहीं नो अर्ली बेड नो अर्ली राइज ଫୁଡ୍ ହାବିଟ୍ ଏକ୍ସରସାଇଜ୍ ନିଶ୍ଚିତ ବଡି ଫିଟନେସ୍ କାହିଁ ସମସ୍ତେ ଆଜ୍ଞା ଯେତେ ଲୋକ ଦେଖିବେ ସମସ୍ତେ ବୁରା ଲୋକ କୁଡ଼ା ଦେଶୀ କୁକୁଡ଼ା ନାହାନ୍ତି ଆଜ୍ଞା ତାହେଲେ ଆପଣ କହିବା କଥା ଯେ ଆମକୁ ବର୍ତ୍ତମାନ ପ୍ରପର୍ ଡାଏଟ୍ ଫଲୋ କରିବାକୁ ପଡ଼ିବ ପ୍ରପର୍ ଡାଏଟ୍ ମାନେ ରେଷ୍ଟ ନେବାକୁ ପଡ଼ିବ ପ୍ରପର୍ ଡାଏଟ୍ ପ୍ରପର୍ ରେଷ୍ଟ ଷ୍ଟ୍ରେସ୍କୁ ଛାଡ଼ିବାକୁ ପଡ଼ିବ ହେଲ୍ଦି ଫୁଡ୍ ଖାଇବାକୁ ପଡ଼ିବ ଆଉ ମୋବାଇଲଟାକୁ ଫୋପାଡ଼ି ଦେବାକୁ ପଡ଼ିବ ପ୍ରଥମେ ଧନ୍ୟବାଦ ଦେବି ମଣିପାଲ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କୁ ଏତେ ସୁନ୍ଦର ବ୍ୟବସ୍ଥା ଗୋଟେ କରିଛନ୍ତି ଲୋକମାନଙ୍କୁ ଆୱେୟାର କରିବା ପାଇଁ ହାର୍ଟ ବିଷୟରେ ଯିଏକି ସବୁଠାରୁ ଭାଇଟାଲ ଅର୍ଗାନ ବଡ଼ିର ଆଉ ତାକୁ ଯତ୍ନ ରଖିବା ନିହାତି ଆବଶ୍ୟକ ତେଣୁ ଲୋକମାନେ ଅନେକ ସମୟରେ ଯଦିଓ ଜାଣିଥାନ୍ତି ହାର୍ଟଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ତଥାପି ତା ପ୍ରତି ନେଗ୍ଲେକ୍ଟ କରିଥାନ୍ତି ଆଉ ସେଇଥିପାଇଁ କାର୍ଡିଓଭାସ୍କୁଲାର ଡିଜିଜେସ୍ରେ ଯେହେତୁ ତା ବିଷୟ ଜାଣିନଥାନ୍ତି ଅନେକ ସମୟରେ ସେ ଡିଜିଜ୍ରେ ଆକ୍ରାନ୍ତ ହୁଅନ୍ତି ଆଉ ମୃତ୍ୟୁବରଣ ମଧ୍ୟ କରନ୍ତି ସେ ବିଷୟରେ ଲୋକଙ୍କର ସଚେତନତା ବୃଦ୍ଧି କରିବା ପାଇଁ ଆଜି ହୃଦୟ ଆରୋଗ୍ୟ ରଥ କରିକି ସେ କଟକ ଭୁବନେଶ୍ୱର ଆଉ ପୁରୀ ତିନିଟା ଜାଗା ଯେଉଁଥିରେ କି ବହୁତ ଲୋକ ରହୁଛନ୍ତି ଯେଉଁମାନେ ଷ୍ଟ୍ରେସ୍ରେ ରହୁଛନ୍ତି ଯେଉଁମାନେ ଅନେକ ସମୟରେ ବେଶୀ ଯଦି ଆପଣ ଦେଖିବେ ଆକ୍ରାନ୍ତ ହୁଅନ୍ତି କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ରେ